ଶିବନିଆ କ'ଣ କରୁଛ? କ'ଣ କରୁଛ ବା? କ'ଣ ସବୁ କଲର୍ ଦିଆହବ? କ'ଣ ଦିଆହବ? ସେ କି ଚିତା ହଉଛି? ଆପଣ ମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଠାକୁରଙ୍କ ଦୟାରୁ ଭଲରେ ଥାନ୍ତୁ। ଦେଖନ୍ତୁ ଶିବନିଆ ଆମର କଲର୍ ଦେଲାଣି।
ବର୍ତ୍ତମାନ ଶିବ ନିହାଁ ଏଇଠି ବାପାଙ୍କୁ ତାଙ୍କ ନମ କରୁଛନ୍ତି ପୂଜା କରି ଆଉ ଭୋଗ ବି ଦେଉଛନ୍ତି ମୁଣ୍ଡ ଭାଜିଲା ହଉ ହଉ ଚାଲ ଘରକୁ ଚାଲ ବର୍ତ୍ତମାନ ଚାଲ ତ ଦେଖିବା ଭାତ ବସେଇ ଦେବି ଆଉ ଶାଖ ବନା ହବ ରୋଷେଇ କରୁଛି ନା ବର୍ତ୍ତମାନ ଶିବନ୍ୟା ପାପା ଆଉ ଶିବନ୍ୟାଙ୍କର ଆସିଲେ ବଜାର ଯାଇଥିଲେ ମାର୍କେଟ ଦେଖନ୍ତୁ ଶିବନ୍ୟା କେତେ ଖୁସି ତା ପାପାଙ୍କ ସାଙ୍ଗରେ ମାର୍କେଟ ଯାଇକି ବୁଲିକି ଆସିଲେଣି କ'ଣ ସବୁ ଆଣିଛ ପୁରୀ ଆଉ କ'ଣ ଆସ କ'ଣ ଶିବନ୍ୟା ମାର୍କେଟରେ ଆସିଲେଣି କ'ଣ ସବୁ ଆଣିଛନ୍ତି ଦେଖେଇଲ ମାଲୁ କ'ଣ ସବୁ ଆଣିଛ ଦେଖେଇଲ ମୋତେ ଏସବୁ ମସଲା ମସଲି ଖାଇ ଯାଇଥିଲେ ଯାଇକି ତ ପାପାଙ୍କ ସାଙ୍ଗରେ ଆସିଲେ ବଜାରରେ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିଦେବ ପାପା ଆସିଲେନି ତାଙ୍କର ହେଲମେଟ୍ଟା ରଖିଦିଅ ଯାହା କାମ କରିବ ଲାଡ଼ୁ ତୁମେ ଡ୍ରେସ୍ ଚେଞ୍ଜ କର ମୋତେ ଜଣେ ଡ୍ରେସ୍ ପାପା ସାଙ୍ଗରେ କୋଳରେ ମୋ ବସି ପଡ଼ିଲାଣି ଚାଲ ଡ୍ରେସ୍ ଚେଞ୍ଜ କର ପାପା କଥା କାମ କରି କୁକୁର ଖାଇବ ହେଲା ମାମା ରୋଷେଇ କରିସାରିଲେ ଖାଇବେ ହେଲା ଚାଲ କ'ଣ ଖାଇବି ଭାତ ଡାଲମା ଆଉ କୋବି ତରକାରୀ କରିବି କି ଖାଇବ ଶିବନା ଖାଇବ ଟି ହଁ ଚାଲ ଶିବନା କୁକୁର ଖାଇବ ଚାଲ ଗରମ ମସଲା କ'ଣ କରିବ ଗରମ ମସଲା କ'ଣ ଖାଇବ ଚାଲ ଚିକେନ୍ ହବ କ'ଣ ଆଜି ଦଶ ଦିନ ଆଜି ପୂଜା କରୁଛ ଓଷା କରୁଛ ଓଷାରେ କ'ଣ ଚିକେନ୍ ହଁ ତମେ ଚାଲ ଚେଷ୍ଟ ହେଲେ ତମକୁ ଖୁସି କରିବି ଶିବନିଆ ଗଲା ଡ୍ରେସ୍ ଚେଞ୍ଜ କରିବାକୁ ପାପା ବି ଚେଞ୍ଜ ଚେଞ୍ଜ କରିଛି କାମ କରିବେ ମୁଁ କୋବି କାଟିଦେଇଛି ତରକାରୀ କରିବା ଆଉ ଡାଲମା ବି ବସିଲାଣି ଆଉ ପରିବା ପତ୍ର କାଟିସାରିଲେ ମସଲା ବି ରେଡି କରିଦେବା ବର୍ତ୍ତମାନ ଦେଖିବା ଶିବନ୍ୟା ପାପାଙ୍କ ଶିବନ୍ୟା କ'ଣ କରୁଛନ୍ତି ଏମିତି ଶିବନ୍ୟା କୁରକୁରି ଖାଉଛନ୍ତି ତାଙ୍କ ପାପା କାମ କରୁଛନ୍ତି ଏମିତି ଦେଖନ୍ତୁ କୁରକୁରି ଖିଆ ଚାଲିଲାଣି ଖରାବେଳଠାରୁ ବର୍ତ୍ତମାନ ଯାଆନ୍ତୁ ରୋଷେଇ କରିବା ସେଇ ଅଦା ଅଛି ରୋଷେଇ ସାରିଲେ କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ରୋଷେଇ ସରିଲା ଆଉ ଡାଲି ବି ଛୁଙ୍କ କରିଦେଇଛି ଦେଖନ୍ତୁ ଆସୁନ ଦେଖୁନ ମୁଁ କିନ୍ତୁ କରି ନାହିଁ କବିତା କରି ଆସ ଦେଖି କବିତା କରି ଡଗପ ଚଢ଼ିଯିବ ସେ ଦୌଡ଼ୁଛି କିନ୍ତୁ ବର୍ତ୍ତମାନ ମୁଁ ରୋଷେଇ କରିଥିଲି ଦେଖନ୍ତୁ କବି ଆଉ ରାଇ ହେଇଛି ଡାଲମା ହେଇଛି ଶିବନ ଗୁଡ଼ାକ ଖାଇବାକୁ ରୋଷେଇ ସରିଗଲା ବର୍ତ୍ତମାନ ଖାଇବା ବଢ଼ା ଯାଇଛି ଭାତ ଡାଲମା କୋବି ଆଳୁ ତରକାରୀ ଶିବନ୍ୟାକୁ ଖାଇବାକୁ ଦେଇଦେବ ଖାଇବାକୁ ଦେଇ ସାରିଲେ ଶିବନ୍ୟାକୁ ଆଉ ଶିବନ୍ୟା କ'ଣ କରୁଛି ଦେଖିବା ଖଟ ଉପରେ ଏଠି କେମିତି ସେ ଡ୍ୟାନ୍ସ ଖଟ ଉପରେ ଦେଖନ୍ତୁ କେମିତି ସେ ଡ୍ୟାନ୍ସ କରୁଛି ହସ କି ହସ ହସୁଛି ଦେଖ ଖାଇବାକୁ ଜଡ଼େଇ ହେଉଛି ସବୁ ଯେମିତି ଏ ଆସ ଖାଇବ ଖଟ ଉପରେ କୁଦି କାଟି ସାରିଲେ କି ନାଚ ଦେଖ ଦେହ ଭଲ ନାହିଁ ତ ଥଣ୍ଡା ହେଇଯାଇଛି ଜବର କାଶ ହେଉଛି ଭାରି ହେଉଛି ଥଣ୍ଡା ଜ୍ୱର ହେଇଯାଇଛି ମୋ ଝିଅ ଦେଖିଲେ କେମିତି ଖାଇଲେ ଛାଡ଼ିଦେଲେ ଆସ ଆଉ ଖାଇବ କେମିତି ଆସ କରୁଛି ହଉ ଆସ ଖାଇଦେଇ ବର୍ତ୍ତମାନ ଶିବନ୍ୟାଙ୍କ ପାଖ ଆସିକି ଖାଇସାରିଲେଣି କାମ କରିସାରିକି ଆସିକିରି ବାପା ଟିକେ ମୁହଁ ଆଡ଼ କ'ଣ ନା ପାଣି ଗଲା ଢାଳୁଛନ୍ତି ବୋତଲ ଖାଇସାରିଲେ ଦେଖିବା ଶିବନ୍ୟା ବି ଖାଇଲି ଦେଖନ୍ତୁ ଶିବନ୍ୟା ବି ଶୋଇପଡ଼ିଲାଣି ମଶା ଟଙ୍କା ହେଇଯାଇଛି କିନ୍ତୁ ମଶା ଆସୁଛନ୍ତି ନା ଶୋଇପଡ଼ିଲାଣି କିନ୍ତୁ ଦେହ ଭଲ ନାହିଁ ଆଜି ବି ସ୍କୁଲ ଗଲାନି ଆଉ ଥଣ୍ଡା କାଶ ଜବର ହେଉଛି ଆଉ ସେଠି ଶୋଇପଡ଼ିଲାଣି
ବର୍ତ୍ତମାନ ଶିବନ୍ୟା ସରିଲାଣି, ତାଙ୍କ ପାପ ବି ଖାଇସାରିଲେଣି, ଆଉ କାମ ବି ମୋର ସରିଲାଣି, ବସବାସ କରିକି ମଜା ଧୁଆ ସବୁ କରିସାରିଲାଣି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।